ये तो कानयन चित्तरंजन बुहारी सुनिब कि आहे बाबा सुदया करिब कि भारी गुड़ गुड़ी करुसी दिल भरोसा करिब कि चकानयन चित्तरंजन सुदया करिब कि भारी गुड़ गुड़ी करुसी दिल भरोसा करिब कि ଆଶ୍ୱିନ ମାସରେ ଶରତ କାଳରେ ଦୁର୍ଗା ଦେବୀ ପରବେଶ ଭାଇ ମୋର ଦୁର୍ଗା ଦେବୀ ପରବେଶ ସୁନିଆ ଦିନରୁ ଇନ୍ଦ ମହାପ୍ରଭୁ ଗଜ ବାହାରେ ପ୍ରକାଶ ଆଶ୍ୱିନ ମାସରେ ଶରତ କାଳରେ ଦୁର୍ଗା ଦେବୀ ପରବେଶ ଭାଇ ମୋର ଦୁର୍ଗା ଦେବୀ ପରବେଶ ଭୁଜ ଦୁର୍ଗା ଦିଅନ୍ତି ଦର୍ଶନ ଦୟାମୟ ପୀତବାସ ଘନ ଘନ ମେଘ ମାରି ଆସୁଛି ଲକ୍ଷ୍ମୀ ପରି ଚଳିବ କି ମେଘ ମାନ ଦେଖି ଜବର ଭାରି ଲବରସା କରିବ କି ଚକାନୟନ ଚିତ୍ତରଞ୍ଜନ ସୁଦୟା କରିବ କି ଘନ ଘନ